ଥରେ ଗୋଟିଏ ଟ୍ରେନରେ ଜଣେ ବ୍ୟକ୍ତି ଜଣକ କୁଆଡ଼େ ଯାଉଥିଲେ। ଅଚାନକ ସେଠାରେ ଟିଟିଇ ପହଞ୍ଚିଲେ ଏବଂ କହିଲେ ଯେ, "ସାର୍, ଆପଣଙ୍କ ଟିକେଟଟିକୁ ଦେଖାନ୍ତୁ।" ତେବେ ବ୍ୟକ୍ତି ଜଣକ ନିଜ ଟିକେଟକୁ ଖୋଜିବାକୁ ଲାଗିଲେ, ନିଜର ସୁଟକେସ୍, ନିଜର ପକେଟ, କିନ୍ତୁ ତାଙ୍କୁ ଟିକେଟ ମିଳୁନଥିଲା। ଟିଟିଇ କହିଲେ ଯେ, "ସାର୍, କିଛି କଥା ନାହିଁ। ମୁଁ ଆପଣଙ୍କୁ ଜାଣିଛି ଯେ ଆପଣ ଟିକେଟ କରି ଆଣିଥିବେ।" କିନ୍ତୁ ଏବେ ସୁଦ୍ଧା ବି ସେହି ବ୍ୟକ୍ତି ଜଣକ ଟିକେଟକୁ ଖୋଜୁଥିବାରେ ବ୍ୟସ୍ତ। ପୁଣି ଟିଟିଇ କହିଲେ ଯେ, "ସାର୍, ଆପଣ ଟିକେଟ କାହିଁକି ଖୋଜୁଛନ୍ତି? ଆପଣଙ୍କୁ କେହି ଟିକେଟ ମାଗିବେ ନାହିଁ। ଆପଣ ନିଶ୍ଚିନ୍ତରେ ରୁହନ୍ତୁ।" କିନ୍ତୁ ବ୍ୟକ୍ତି ଜଣକ କହିଲେ ଯେ, "ଇଏ ତ ଠିକ୍ ଅଛି। ମୁଁ ଟିକେଟ ଏଥିପାଇଁ ଖୋଜୁଛି, କାରଣ ମୁଁ ଜାଣିବା ପାଇଁ ଚାହୁଁଛି ଯେ ମୁଁ କେଉଁଠାକୁ ଯାଉଛି।" ତେବେ ଏହା ଶୁଣି ଟିଟିଇ ଜଣେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଆପଣ ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ ସେ ବ୍ୟକ୍ତି ଜଣକ କିଏ ଜାଣିବା ପରେ। ଆଜ୍ଞା ହଁ, ସେ ବ୍ୟକ୍ତି ଜଣେ ହେଉଛନ୍ତି ଆଲବର୍ଟ ଆଇନଷ୍ଟାଇନ୍, ଯିଏକି ଥିଓରି ଅଫ୍ ରିଲେଟିଭିଟି ଏବଂ E equal to mc square ଭଳି ଇକ୍ୱେସନ୍ ପାଇଁ ବିଶ୍ୱବିଖ୍ୟାତ। କଥାଟି ଅଜୀବ ଲାଗିପାରେ, କିନ୍ତୁ ଘଟଣାଟି ସତ୍ୟ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍